ଶ୍ରେଣୀ ପିଲାମାନଙ୍କର ଯେଉଁ ସାଇନ୍ସର ପରୀକ୍ଷା ଆଜି ହେଇଥିଲା ତାର ଆନ୍ସର ଏଇଟା ହେଉଛି ସେଟ୍ ବିର। ପୂର୍ବରୁ ଆମେ ସେଟ୍ ଏ ଆଉ ସେଟ୍ ଡି ସରି ସେଟ୍ ସି ଡିସ୍କସନ୍ କରିଦେଇଥିଲୁ, ବର୍ତ୍ତମାନ ସେଟ୍ ବିର ଆନ୍ସର ଡିସ୍କସନ୍ କରିବା। ଆଉ କିଛି ସମୟ ପରେ ହିନ୍ଦୀ ଆଉ ସାଂସ୍କ୍ରିଟ୍ର ଆନ୍ସର ମଧ୍ୟ ଡିସ୍କସନ୍ କରିବା। ତ ଯେଉଁ ପିଲାମାନଙ୍କର ସେଟ୍ ବି ସେଇମାନେ ଏ ଭିଡ଼ିଓ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ତ ଏକ ନମ୍ବର ଆନ୍ସର ହେଉଛି ବି, ଆପଣମାନେ ଦେଖିପାରୁଛନ୍ତି ଏକ ନମ୍ବର ଆନ୍ସର ହେଉଛି ବି। ଦୁଇ ନମ୍ବର ଆନ୍ସର ହେଉଛି ଏ, ଦୁଇ ନମ୍ବର ଆନ୍ସର ହେଉଛି ଏ। ତିନି ନମ୍ବରର ଆନ୍ସର ହେଉଛି ସି, ଚାରି ନମ୍ବର ଆନ୍ସର ହେଉଛି ଡି, ପାଞ୍ଚ ନମ୍ବର ଆନ୍ସର ହେଉଛି ବି। ତ ସେହିପରି ଭାବରେ ଛଅ ନମ୍ବର ଆନ୍ସର ହେଉଛି ସି, ସାତ ନମ୍ବର ଆନ୍ସର ହେଉଛି ଏ, ଆଠ ନମ୍ବର ଆନ୍ସର ହେଉଛି ବି, ନଅ ନମ୍ବର ଆନ୍ସର ହେଉଛି ଏ। ତ ଚ୍ୟାନେଲକୁ ଟିକିଏ ସେୟାର କର, ସାଙ୍ଗମାନଙ୍କୁ ଜଣାଇ ଦିଅ ସମସ୍ତେ। ପ୍ରୋପେନ୍ ଅଣୁରେ କେତୋଟି ସହ ସଂଯୋଗ ବନ୍ଧ ଅଛି? ଦଶ ନମ୍ବର ଆନ୍ସର ହେଉଛି ଡି, ଏଗାର ନମ୍ବର ଆନ୍ସର ହେଉଛି ଏ, ବାର ନମ୍ବର ଆନ୍ସର ହେଉଛି ଏ, ତେର ନମ୍ବର ଆନ୍ସର ହେଉଛି ଏ। ତ ସେହିପରି ଭାବରେ ଚଉଦ ନମ୍ବର ଆନ୍ସର ହେଉଛି ଡି, ପନ୍ଦର ନମ୍ବର ଆନ୍ସର ହେଉଛି ଏ, ତ ଷୋହଳ ନମ୍ବର ଆନ୍ସର ହେଉଛି ଏ, ତ ସତର ନମ୍ବର ଆନ୍ସର ହେଉଛି ତୁମମାନଙ୍କ ପାଇଁ ଡି, କାହିଁକି ନା ଦେଖ ଉତ୍ତର ଆଇ ଟୁ ଆଇ କିନ୍ତୁ ପ୍ୟାଟର୍ନ ଚେଞ୍ଜ କରିଛି। ଅଠର ନମ୍ବର ଆନ୍ସର ହେଉଛି ସି, ବିସ୍ଥାପନ ପ୍ରତିକ୍ରିୟା। ଉଣେଇଶ ନମ୍ବର ହେଉଛି ବି, ନାଇଟ୍ରୋଜେନ୍। ତ ସେହିପରି ଭାବରେ କୋଡ଼ିଏ ନମ୍ବର ହେଉଛି ଏ, ଏକୋଇଶ ନମ୍ବର ଆନ୍ସର ହେଉଛି ବି, ବାଇଶ ନମ୍ବର ହେଉଛି ସି, ପ୍ରତିଜାରକ। ତେଇଶ ନମ୍ବର ହେଉଛି ଆନ୍ସର ହେଉଛି ଡି, ଏଚ୍ ପ୍ଲସ୍ ଓ ଏଚ୍ ମାଇନସ୍। ଚବିଶ ନମ୍ବର ହେଉଛି ଟେନ୍ ସି, ପଚିଶ ନମ୍ବର ହେଉଛି ବି। ତ ସେହିପରି ଭାବରେ ଛବିଶ ନମ୍ବର ଆନ୍ସର ହେଉଛି ବି, ଯେଉଁଟାକି ହେଉଛି ବି, ବି ଆନ୍ସର ହେଉଛି ତିନି। ସତେଇଶ ନମ୍ବର ଆନ୍ସର ହେଉଛି ଡି, ଅଠେଇଶ ନମ୍ବର ଆନ୍ସର ହେଉଛି ବି ଗଲେଟ୍। ଅଣତିରିଶ ନମ୍ବର ହେଉଛି ବକ୍ଷଗହ୍ୱର। ତିରିଶ ନମ୍ବର, ତିରିଶ ନମ୍ବର ହେଉଛି ବି। ଏକତିରିଶ ନମ୍ବର ହେଉଛି ସି। ବତିଶ ନମ୍ବର ହେଉଛି ଡି। ତେତିଶ ନମ୍ବର ହେଉଛି ଏ। ଚଉତିରିଶ ନମ୍ବର ହେଉଛି ବି, ସିରା। ପଇଁତିରିଶ ନମ୍ବର ହେଉଛି ଡି। ଛତିଶ ନମ୍ବର ହେଉଛି ସି। ସଇଁତିରିଶ ନମ୍ବର ହେଉଛି ଏ। ଅଠତିରିଶ ନମ୍ବର ହେଉଛି ସି। ଏବଂ ଥାର୍ଟି ନାଇନ୍ ନମ୍ବର ହେଉଛି ବି, ୟୁରୋକ୍ରୋମ୍। ତ ସେହିପରି ଭାବରେ ଚାଳିଶ ନମ୍ବର ହେଉଛି ଡି, କ୍ୱିନାଇନ୍। ଏକଚାଳିଶ ନମ୍ବର ହେଉଛି ସୋୟାବିନ୍, ଡି। ବୟାଳିଶ ନମ୍ବର ହେଉଛି ବି। ତେୟାଳିଶ ନମ୍ବର ହେଉଛି ସି, ମୃତପଜୀବୀୟ। ତ ଚଉରାଳିଶ ନମ୍ବର ହେଉଛି ଏ। ପଇଁଚାଳିଶ ନମ୍ବର ହେଉଛି ସି, ସ୍ଟୋମା, ଷ୍ଟୋମ୍, ଷ୍ଟୋମ୍। ତାପରେ ଛୟାଳିଶ ନମ୍ବର ହେଉଛି ଡି, ପାକସ୍ଥଳୀ। ସଡ଼ଚାଳିଶ ନମ୍ବର ହେଉଛି ଏ। ଅଡ଼ଚାଳିଶ ନମ୍ବର ହେଉଛି ସି, ଟାଇଲିନ୍। ଅଣଚାଶ ନମ୍ବର ହେଉଛି ଡି, ଗ୍ଲାଇକୋଲିସିସ୍। ପଚାଶ ନମ୍ବର ହେଉଛି ଡି, ମାଟ୍ରିକ୍ସ। ତ ଏଇଟା ହେଉଛି ସେଟ୍ ବିର ଆନ୍ସର। ତ ଭିଡ଼ିଓକୁ ସେୟାର କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଅପଡ଼େଟ୍ ନୋଟିଫିକେସନ୍ ସବୁ ପାଇବା ପାଇଁ। ତାପରେ ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ ଟୁ ହେବ, ତା ପାଇଁ ଆମର ପ୍ରିପାରେସନ୍ ଖୁବ୍ ଶୀଘ୍ର ଷ୍ଟାର୍ଟ ହୋଇଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଖୁବ୍ ଶୀଘ୍ର ମାନେ କାଲିଠାରୁ ଷ୍ଟାର୍ଟ ହୋଇଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭଲ ମାର୍କ ସିଓର ରହିବ।